ଜଳାର୍ଣ୍ଣବ ଓଡ଼ିଶା, ମଣିଷ ସହ ଗାଈ ଗୋରୁ ବି ପାଣି କ୍ଷୀରରେ, ଆଉ ଏପଟେ ଗୋଟିଏ ବୋଲି ପୁଅ ତାଙ୍କର ଜ୍ୱରରେ ପଡ଼ିଥାଏ। ଆଣ୍ଠୁ ଲୁଚୁନଥିବା ଧଳା ଧୋତି ଖଣ୍ଡିଏ ପିନ୍ଧି ସଠିକର ବାରଣ୍ଡାରୁ ଅଗଣା ଯାଏ ଚିନ୍ତାମଗ୍ନ ହୋଇ ବୁଲୁଥାନ୍ତି ଏ ଜାତିର ତ୍ରାଣକର୍ତ୍ତା ଉତ୍କଳମଣି ଗୋପବନ୍ଧୁ। 1904 ମସିହା କୁଶଭଦ୍ରାର ବନ୍ଧ ଭାଙ୍ଗେ, ନଈ ପାଣି ବିତ୍ପାତ କରେ, ବାହାରେ ବନ୍ୟାର କରାଳ ରୂପ, ଚାରିଆଡ଼େ ହାହାକାର। ପୋକ ମାଛି ପରି ଗୋରୁ ଗାଈ ମରିପଡ଼ୁଥାନ୍ତି ତ କେଉଁଠି ଅସହାୟ ଲୋକଙ୍କ ଚିତ୍କାର ତାଙ୍କୁ ବ୍ୟତିବ୍ରସ୍ତ କରି ପକାଉଥାଏ। କ'ଣ କରିବେ, କୁଆଡ଼େ ଯିବେ, କିଛି ବୁଦ୍ଧିବାଟ ଦିଶୁନଥାଏ ତାଙ୍କୁ। ଗୋଟିଏ ପଟେ ଜନ୍ମକଲା ପୁଅ, ଆଉ ଗୋଟିଏ ପଟେ ଓଡ଼ିଶାର ଭୁବୁକ୍ଷୁ ମଣିଷ। ଶେଷରେ ମନ କଥା ଶୁଣିଲେ ସିଏ, ଲୋକଙ୍କ ଚିତ୍କାର ଆଗରେ ସେ ପୁତ୍ର ମୁହଁକୁ ଆଡ଼େଇ ଦେଇ ଚାଲି ଯାଆନ୍ତି ବନ୍ୟା ବିପନ୍ନଙ୍କୁ ଚୁଡ଼ା ଚାଉଳ ବାଣ୍ଟିବାକୁ। ଆଉ ଏ ଚୁଡ଼ା ଚାଉଳ ବାଣ୍ଟିଲା ବେଳକୁ ଏପଟେ ପୁଅ ତାଙ୍କର ଆଖି ବୁଝିଦିଏ। ଧନ୍ୟ କହିବ ଏମିତି ଜନସେବକଙ୍କୁ, ଏମିତି ମହାତ୍ମା କୁଚିତ ଥାନ୍ତି ସତରେ, ଯିଏ ଗଲା ପରେ ମାଟି ଝୁରେ ସବୁଦିନ ପାଇଁ। ୧୮୭୭ ଅକ୍ଟୋବର 9 ଆଜିର ତାରିଖ, ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବ୍ଲକ ଭାର୍ଗବୀ ନଦୀ କୂଳର ସୁଆଣ୍ଡ ଗ୍ରାମରେ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଜନ୍ମ ହୁଏ। ପିତା ଦୈତାରୀ ଦାସ ଓ ମା ସ୍ୱର୍ଣ୍ଣମୟୀ ଦେବୀଙ୍କ କୋଳମଣ୍ଡନ କରନ୍ତି ପଣ୍ଡିତ ଗୋପବନ୍ଧୁ। ଆଜି ତାଙ୍କ ପୁଣ୍ୟ ଜନ୍ମତିଥିରେ ଅର୍ଗସ ପରିବାରର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।